ଜୟ ଜଗନ୍ନାଥ। ଜାଣିଛନ୍ତି, ସ୍ୱଭାବ ଶୁଦ୍ଧ ହୁଏ କିପରି? ଲୁହା ଯେପରି ପରଶ ପଥର ସ୍ପର୍ଶ ପାଇ ସୁନା ପାଲଟିଯାଏ, ଠିକ୍ ସେହିପରି ଅହଙ୍କାର ଆଶ୍ରୟ ଛାଡ଼ି ମନୁଷ୍ୟ ଯେତେବେଳେ ଭଗବାନଙ୍କର ପୂର୍ଣ୍ଣ ଶରଣାଗତ ହୁଏ, ସେତେବେଳେ ତା'ର ସ୍ୱଭାବ ଶୁଦ୍ଧ ହୋଇଯାଏ। ସ୍ୱଭାବ ଶୁଦ୍ଧ ହୋଇଗଲେ ସ୍ୱଭାବଜ କର୍ମ କରି ମଧ୍ୟ ମନୁଷ୍ୟ ଦୋଷୀ ଓ ପାପଭାଗୀ ହୁଏ ନାହିଁ। ଭଗବାନଙ୍କ ଚରଣରେ ପୂର୍ଣ୍ଣ ଶରଣାପନ୍ନ ହୋଇଯିବା ପରେ ପ୍ରକୃତି ସହିତ ଭକ୍ତଙ୍କର କୌଣସି ସମ୍ବନ୍ଧ ରହେ ନାହିଁ। ଏହାପରେ ଭକ୍ତଙ୍କ ଜୀବନରେ ଭଗବାନଙ୍କ ସ୍ୱଭାବ କାମ କରେ। ଭଗବାନ ସମସ୍ତ ପ୍ରାଣୀଙ୍କର ସୁହୃଦ, ସୁହୃଦଂ ସର୍ବଭୂତାନାଂ। ତେଣୁ ଭକ୍ତ ମଧ୍ୟ ପ୍ରାଣୀମାନଙ୍କର ସୁହୃଦ ହୋଇଥାନ୍ତି, ସୁହୃଦ ସର୍ବଦେହିନାମ। କର୍ମଯୋଗ ଦୃଷ୍ଟିରୁ ମନୁଷ୍ୟ ଯେତେବେଳେ ରାଗ ଦ୍ୱେଷ ଦୂର କରିଦିଏ, ସେତେବେଳେ ତା'ର ସ୍ୱଭାବ ଶୁଦ୍ଧ ହୋଇଯାଏ। ଫଳରେ ତା ହୃଦୟରୁ ସ୍ୱାର୍ଥ ଭାବ ଦୂର ହୋଇ ସଂସାର ମଙ୍ଗଳ ଭାବନା ସ୍ୱତଃ ଜାଗ୍ରତ ହୁଏ। ତେଣୁ ପ୍ରାଣୀମାନଙ୍କ ହିତ କରିବା ଯେପରି ଭଗବାନ ସ୍ୱଭାବ, ତା'ର ସ୍ୱଭାବ ମଧ୍ୟ ସେହିପରି ପ୍ରାଣୀମାନଙ୍କ ହିତ ସାଧନରେ ପ୍ରବୃତ୍ତ ହୁଏ। ତା'ର ସମସ୍ତ କର୍ମ ଯେତେବେଳେ ପ୍ରାଣୀମାନଙ୍କ ହିତ ଦୃଷ୍ଟିରୁ ହେବାକୁ ଲାଗେ, ସେତେବେଳେ ଭଗବାନଙ୍କ ସର୍ବଭୂତ ସୁହୃତା ଶକ୍ତି ସହିତ ତା'ର ଏକତ୍ୱ ହୋଇଯାଏ ଏବଂ ତା ସ୍ୱଭାବରେ ଭଗବାନଙ୍କର ସୁହୃତା ଶକ୍ତି କାମ କରିବାକୁ ଲାଗେ। ବସ୍ତୁତଃ ଭଗବାନଙ୍କ ସର୍ବଭୂତ ସୁହୃତା ଶକ୍ତି ସମାନ ଭାବେ ସମସ୍ତଙ୍କ ପାଇଁ ଉନ୍ମୁକ୍ତ। କିନ୍ତୁ ବ୍ୟକ୍ତିର ଅହଙ୍କାର ଓ ରାଗଦୋଷ କାରଣରୁ ସେଥିରେ ବିଘ୍ନ ସୃଷ୍ଟି ହେଉଛି, ଅର୍ଥାତ୍ ସେହି ଶକ୍ତି କାମ କରୁନାହିଁ। ମହାପୁରୁଷଙ୍କଠାରେ ଅହଙ୍କାର ଓ ରାଗଦୋଷ ନଥାଏ, ତେଣୁ ତାଙ୍କଠାରେ ସେହି ଶକ୍ତି କାମ କରେ। ଜୟ ଜଗନ୍ନାଥ।